ନମସ୍କାର କରୁଛି ମୁଁ ସି ଟିଭିକୁ। ଆଜି ଆମେ ଜାଣିବା ଆମର ଓଡ଼ିଶାର ନା, ଓଡ଼ିଶା କହିଲେ ଭୁଲ ହେବ, ଓଡ଼ିଶା କହିଲେ ଭୁଲ ହେବ, ପୃଥିବୀରେ ତ ବେଶୀ ବେଶୀ ନାଳୁଆ ଲୋକର ବିଷୟରେ ଜାଣିବା। କି ପ୍ରେମ କାହାଣୀ ତାଙ୍କର! ଓହ, ସତେ ତ ଆମ ଏଇ କଳି ଯୁଗରୁ ସେ ସତ୍ୟ ଯୁଗର କୃଷ୍ଣ ଆଉ ଦ୍ୱାପର ଯୁଗର ସେ କୃଷ୍ଣ। କୃଷ୍ଣ ଥିଲେ ସେ ଦ୍ୱାପର ଯୁଗରେ, ଆମର ଏବେ କଳି ଯୁଗରେ ରସିକ ନାଗର ଅଛନ୍ତି ଟୁଙ୍ଗୁରୁ ଭଳ। କି ପ୍ରେମ! ଭାଉଜ ବି କ'ଣ ପାଇଲେ ତାଠୁ ଯେ ମୁଁ କିଛି ବୁଝିପାରୁନି। ଏ ଟେମ୍ପୁ ଦେଖିକି ତମେ ଲଭ୍ କଲ? ଭାଉଜ କହୁଛନ୍ତି ଦିନକୁ 1000 ଥର I love you କହିବ। କ'ଣ ଟୁଙ୍ଗୁରୁ ଭଳ, তুমি ଯାହା। ଆରେ ଟୁଙ୍ଗୁରୁ ଭାଇ, ତୋର ଏକି ପ୍ରେମ ଲୀଳା? ତୁ କ'ଣ ଏଠି ମୋହିନୀ ଦେଇଥିଲୁ ଯେ ବର୍ଷା ଭାଉଜ ତୋତେ ପୁରା ବସିଗଲେ? ହେଁ, ବର୍ଷା ଭାଉଜର ଦୁଇଟା ପିଲା ଥିଲା ପରେ ବି ଏତେ ପ୍ରେମ ଉଛୁଳି ପଡ଼ିଲା। ଆମ ଏ କଦିଜ ମୁହଁ, ଏ ଶଳା ମାଙ୍କଡ଼ ପରି, କୁକୁର ପରି ମୁହଁକୁ କେହି ପଚାରୁନାହାନ୍ତି, ତୋତେ କିଏ ପଚାରିଲେ କେମିତି? ଆଉ 2 ବର୍ଷ ସମ୍ପର୍କ ଭିତରେ କିଛି ହେଇନଥିବ ବୋଲି କି ମାନେ ଅଛି? ଆଉ କହୁଛି ମୋ ପିତା ମୁଁ ଦେଖିଲେ ଏ ଭିଡ଼ିଓଟା ଦେଖିଦିଏ। ଭାଉଜ ପ୍ରେମ ମିଠା ନା ଖଟା? ମିଠା ଯେତିକି ଖଟା ସେତିକି, ଆଉ କଣ କରିବା? ମିଠା ବି ଆପଣ ଖାଇଛନ୍ତି? ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି? ଏବେ ଖଟା ଲାଗିଲା ଆପଣଙ୍କୁ? ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା। କିଛି କି ମୁଁ କୋଉ ରଖିଛି ବୋଲି ମୁଁ ଏ ବିଷୟରେ ହିଁ ଜାଣିନି। ତା ସ୍ୱାମୀ କୋଉଠି ଅଛି କଣ ନାହିଁ, ମୁଁ ସ୍ୱାମୀ ମୁଁ ଦେଖିନି ଆଗା। କେତେ ଲୀଳା କାହାଣୀ, ଭାଉଜ କେଉଁ ଲୀଳା କରୁଛନ୍ତି। ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ୍ କରିଦେବି, ସେ ଅମ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ।